ରାଜ୍ୟରେ ପ୍ରବଳ ବର୍ଷା ଗତକାଲି ରାତିଠୁ ଲାଗି ରହିଛି। ବର୍ଷା ଆସନ୍ତା 3 ଘଣ୍ଟା ପାଇଁ ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, କଟକରେ ପ୍ରବଳ ବର୍ଷା ସହ ଘଡ଼ଘଡ଼ି ବିଜୁଳିର ସମ୍ଭାବନା ରହିଛି। ଏଥିପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଅରେଞ୍ଜ ଆଲର୍ଟ ଜାରି କରିଛି। ତେବେ ଗତକାଲି ରାତିଠାରୁ ଲଗାତାର ଭାବେ ବର୍ଷା ଜାରି ରହିଛି। ରାଜ୍ୟରେ ପ୍ରବଳ ବର୍ଷା ଲାଗି ରହିଛି। ଗତକାଲି ରାତିଠୁ ଲାଗି ରହିଛି ଏହି ବର୍ଷା। ଆସନ୍ତା 3 ଘଣ୍ଟା ପାଇଁ ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, କଟକରେ ପ୍ରବଳ ବର୍ଷା ସହ ଘଡ଼ଘଡ଼ି ବିଜୁଳିର ସମ୍ଭାବନା ରହିଛି। ଏଥିପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଅରେଞ୍ଜ ଆଲର୍ଟ ଜାରି କରିଛି। ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱରରୁ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ସ୍ୱପ୍ନାଞ୍ଜଳି ମହାନ୍ତି। ସ୍ୱପ୍ନାଞ୍ଜଳି, ଲଗାତାର ଭାବେ ଗତକାଲି ରାତିଠାରୁ ବର୍ଷା ଲାଗି ରହିଛି ଏବଂ ଏଥିସହିତ ଜଗତସିଂହପୁର ହେଲା, ଖୋର୍ଦ୍ଧା ହେଲା, କଟକ ଏଗୁଡ଼ିକରେ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଆଲର୍ଟ ଜାରି କରାଯାଇଛି। କିଭଳି ସ୍ଥିତି ଦେଖୁଛନ୍ତି ବର୍ତ୍ତମାନ ଆପଣ ସ୍ୱପ୍ନାଞ୍ଜଳି? ଦେଖନ୍ତୁ ଇତିଶ୍ରୀ, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଯାହା ସୂଚନା ରହିଛି ଯେ ଆସନ୍ତା 24ରୁ 48 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟମ ଧରଣର ବର୍ଷା ହୋଇପାରେ ଏବଂ କିଛି କିଛି ଜିଲ୍ଲାରେ ଅତିରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ଯେହେତୁ ଲଘୁଚାପ ଜନିତ ବର୍ଷା ରହିଛି ଏବଂ ଛତିଶଗଡ଼ ଉପରେ ଲଘୁଚାପ ରହିଲେ ମଧ୍ୟ ଯେଉଁଭଳି ଭାବରେ ବର୍ତ୍ତମାନ ଧୀରେ ଧୀରେ ରାଜ୍ୟରେ ବିଭିନ୍ନ ଅଞ୍ଚଳକୁ ବର୍ତ୍ତମାନ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, ସେଗୁଡ଼ିକ ଯଦି ଦେଖିବା ପାଖାପାଖି 21ଟି ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେଗୁଡ଼ିକ ଭିତରେ ବାଲେଶ୍ୱର, ଭଦ୍ରକ, କଟକ, ମୟୂରଭଞ୍ଜ, କେନ୍ଦୁଝର, ଝାରସୁଗୁଡ଼ା ଏବଂ ଅନୁଗୁଳ, ଢେଙ୍କାନାଳ, ତା ସହିତ ଅନ୍ୟାନ୍ୟ ଜିଲ୍ଲା ଯଦି ଦେଖିବା ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ ଏବଂ ତା ସହିତ ଯାଜପୁରକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ମଧ୍ୟ ଅର୍ଥାତ୍ ଆହୁରି କିଛି ଦିନ ପର୍ଯ୍ୟନ୍ତ ଏଭଳି ଭାବରେ ବର୍ଷା ଜାରି ରହିବ ଏବଂ ତା କରି ଯଦି ଦେଖିବା ୟେଲୋ ୱାର୍ଣ୍ଣିଂ ଯାହା ଯେଉଁ ଯେଉଁ ଜିଲ୍ଲାଗୁଡ଼ିକୁ ଆଲର୍ଟ ଜାରି କରାଯାଇଛି ସେହି ଜିଲ୍ଲାଗୁଡ଼ିକରେ ପାଖାପାଖି 70ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ ଏବଂ ହାଲୁକାରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ହୋଇପାରେ। ଯଦିଓ ବର୍ଷା ଛାଡ଼ିବ ତାପରେ ମଧ୍ୟ ଆପଣ ଯଦି ଦେଖିବେ ବଜ୍ରପାତ ଜନିତ ବର୍ଷା ଯେଉଁ ରହିଛି ତା ମଧ୍ୟ ଜାରି ହେବ ଏବଂ 27 ତାରିଖରୁ ବର୍ଷାର ପରିମାଣ ହୁଏତ ଅଳ୍ପରୁ କମିପାରେ ବା ଆଜି ଅଧିକରୁ ଅଧିକ ବର୍ଷା ଯେଉଁ ଯେଉଁ ଜିଲ୍ଲାଗୁଡ଼ିକରେ ଦେଖାଯାଉଛି ଆସନ୍ତାକାଲି ବର୍ଷାର ପରିମାଣ କମିପାରେ, କିନ୍ତୁ ବଜ୍ରପାତ ଜନିତ ବର୍ଷା ଯେଉଁ ଜିଲ୍ଲାରେ ଆଲର୍ଟ କରାଯାଇଛି ସେଠି ମଧ୍ୟ ବର୍ଷା ହୋଇପାରେ ଏବଂ ତା ସହିତ ଦେଖିବେ ସ୍ୱାଭାବିକ ବର୍ଷା ଯେଉଁ ଯେଉଁ ଜିଲ୍ଲାଗୁଡ଼ିକରେ ରେକର୍ଡ କରାଯାଇଥିଲା ପାଖାପାଖି 21ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ କରାଯାଇଥିବା ବେଳେ ମାଲକାନଗିରି ଜିଲ୍ଲାରେ ସବୁଠାରୁ ଅଧିକ ବର୍ଷା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ରେକର୍ଡ ଜାରି କରାଯାଇଛି ଏବଂ ତା ସହିତ 8ଟି ଜିଲ୍ଲାରେ ଏବେ ବି 19ରୁ 69% ପର୍ଯ୍ୟନ୍ତ ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି ଏବଂ ଲଘୁଚାପ କଥା ଯଦି ଦେଖିବା ଧୀରେ ଧୀରେ ଦୁର୍ବଳ ମଧ୍ୟ ଲଘୁଚାପ ହୋଇଛି। ପୂର୍ବରୁ ଯେମିତି କହୁଥିଲି ଘୂର୍ଣ୍ଣିବଳୟ ଭାବରେ ଛତିଶଗଡ଼ ଉପରେ ଏହା ରହିଛି ଏବଂ ବର୍ଷାର ପରିମାଣ ମଧ୍ୟ ଧୀରେ ଧୀରେ ବଢ଼ିବ ଏବଂ 48 ଘଣ୍ଟା ପରେ ଯେତେବେଳେ ବର୍ଷା କମିବ ଯାହା ଗତକାଲି ମଧ୍ୟ ପାଣିପାଗ ବିଶେଷଜ୍ଞ ଯାହା ରିପୋର୍ଟ ଦେଇଥିଲେ, ନିର୍ଦ୍ଦେଶିକା ଯାହା ରିପୋର୍ଟ ଦେଇଥିଲେ ସେହି ଅନୁସାରେ ଯଦି ଦେଖିବା ଇତିଶ୍ରୀ ତେବେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ରହିବ। ତାପରେ ଧୀରେ ଧୀରେ ବର୍ଷାର ପରିମାଣ କମିଲେ ମଧ୍ୟ 7 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାକୁ ହାଲୁକାରୁ ଅତି ହାଲୁକା ବର୍ଷାର ମଧ୍ୟ ସମ୍ଭାବନା ରହିଛି। ସ୍ୱପ୍ନାଞ୍ଜଳି, ବାରିପଦା ଯିବା, ଜାଣିବା ରଞ୍ଜନ ଦାସ ଆମ ପ୍ରତିନିଧିଙ୍କ ଠାରୁ କିଭଳି ସେଠି ସ୍ଥିତି ରହିଛି। ରଞ୍ଜନ ଦାସ, ବର୍ତ୍ତମାନ ଲଗାତାର ଭାବେ ଗତକାଲି ରାତିଠାରୁ ବର୍ଷା ଲାଗି ରହିଛି, ତେବେ ଆପଣ ବାରିପଦାରେ ପରିସ୍ଥିତି କେମିତି ଦେଖୁଛନ୍ତି? ସେଠିକାର ବର୍ଷାର ସ୍ଥିତି କ'ଣ ରହିଛି, କ'ଣ ସୂଚନା ଅଛି? ହଁ, ନିଶ୍ଚିତ ପକ୍ଷେ ଇତିଶ୍ରୀ, ଆପଣ ଦେଖିପାରୁଥିବେ ଆମେ ଠିଆ ହେଇଛୁ ବର୍ତ୍ତମାନ ବାରିପଦା ସହରର ଯେଉଁ ବୁଢ଼ାବଳଙ୍ଗ ନଦୀ ଅଛି, ବୁଢ଼ାବଳଙ୍ଗ ନଦୀ ପଠାରେ ଆମେ ଠିଆ ହେଇଛୁ। ନିଶ୍ଚିତ ପକ୍ଷେ ଆମେ କହିପାରିବା ଗତକାଲିଠାରୁ ଯେଉଁ ରାତି ପାଖରୁ ବର୍ଷାର ପରିମାଣ ବଢ଼ିଛି ଏବଂ ତୁହାକୁ ତୁହା ବର୍ଷା ମଧ୍ୟ ହେଉଛି, କିନ୍ତୁ ଗୋଟିଏ କଥା କୁହାଯାଇପାରେ ଯେତେବେଳେ ପୂର୍ବରୁ ମଧ୍ୟ ଯେତେବେଳେ ନଦୀ ଶୁଖି ଆସିଥିଲା, ନଦୀରେ ପାଣି ନଥିଲା, ସେତେବେଳେ କେଉଁଠି ନା କେଉଁଠି ବର୍ତ୍ତମାନ ନଦୀରେ ମଧ୍ୟ ଆପଣ ପାଣି ଦେଖିବାକୁ ପାଉଥିବେ, ବନ୍ୟା ଜଳ ଦେଖିବାକୁ ପାଉଥିବେ। ନିଶ୍ଚିତ ପକ୍ଷେ ଆମେ କହିପାରିବା ଏଇ ଯେଭଳି ଭାବରେ ଆପଣ ଦେଖୁଛନ୍ତି ଏଠାରେ ବାରିପଦା ସହର ଦେଇ ଯାଇଥିବା ଯେଉଁ 3ଟି ନାଳ ଅଛି, ଜରାଳି, ସରାଳି, ସିଏ ମଧ୍ୟ ଏଠାରେ ମିଶିଛି ବୁଢ଼ାବଳଙ୍ଗ ନଦୀ କୂଳରେ। ଆପଣ ଦେଖିପାରୁଥିବେ ପାଣି ମଧ୍ୟ ଗୋଳିଆ ରହିଛି, ଯେମିତି ଭାବରେ ଉପର ମୁଣ୍ଡରୁ ବର୍ଷା ହେଲେ କିମ୍ବା ବନ୍ୟା ଆସିଲେ ଯେମିତି ପାଣି ଆସିଥାଏ, ଗୋଳିଆ ପାଣି ମଧ୍ୟ ଆସିଛି। ଆମେ କହିପାରିବା ନିଶ୍ଚିତ ପକ୍ଷେ ଯଦି ଗତକାଲିର କଥା କହିବା, ଗତକାଲି ପାଖାପାଖି 40 ମିଲିମିଟର ବର୍ଷା ହୋଇଥିଲା ବାରିପଦା ସହରରେ, ଆଉ ଆଜିର କଥା ଯଦି କହିବା ଆଜି ପାଖାପାଖି ଦେଖନ୍ତୁ 26 ତାରିଖରେ ଯେଉଁ ରେନ୍ଫଲର ଡାଟା ଆସିଛି, ରେନ୍ଫଲ ଡାଟା ଅନୁସାରେ ବାରିପଦା ସହରରେ 65 ମିଲିମିଟର ବର୍ଷା ହୋଇଛି। ନିଶ୍ଚିତ ପକ୍ଷେ ଇଏ କେଉଁଠି ନା କେଉଁଠି ବର୍ଷାର ପରିମାଣ ଅଧିକା ହୋଇଥିବା କଥା ସୂଚନା ମିଳିପାରୁଛି। ଯେଉଁ ମୟୂରଭଞ୍ଜ ଜିଲ୍ଲା କଥା କହିବେ, ମୟୂରଭଞ୍ଜ ଜିଲ୍ଲାର 26ଟି ବ୍ଲକରୁ
ବିଭିନ୍ନ ଅଞ୍ଚଳର କଥା ଯେତେବେଳେ ଆପଣ ଆସୁଛି, ଗୋପବନ୍ଧୁ ନଗର ବ୍ଲକ କଥା କୁହନ୍ତୁ, ବଡ଼ସାହି ବ୍ଲକ କଥା କୁହନ୍ତୁ, ବେତନଟୀ ବ୍ଲକ କଥା କୁହନ୍ତୁ, ଏହି ଅଞ୍ଚଳର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥାଏ ଏବଂ ଯେଉଁ ରହିଛି ରାସଗୋବିନ୍ଦପୁର ବ୍ଲକ ରହିଛି, ରାସଗୋବିନ୍ଦପୁର ବ୍ଲକରେ ମଧ୍ୟ ଅନେକ ଜାଗାରେ ବର୍ଷାର ସୃଷ୍ଟି ହୋଇଥାଏ, ଆଶଙ୍କା ସୃଷ୍ଟି ହୋଇଥାଏ। ଆଉ ଆଜି ମଧ୍ୟ ଦେଖିପାରୁଥିବେ ଯେତେବେଳେ ବନ୍ୟା ଜଳ ପ୍ରବାହିତ ହେବାକୁ ଲାଗିଛି, ବର୍ଷା ଏବଂ ଦେଖୁଥିବେ ଆକାଶ ମଧ୍ୟ ମେଘାଚ୍ଛନ୍ନ ରହିଛି, ବର୍ଷା ତୁହାକୁ ତୁହା ହେଉଛି ଏବଂ ଏ ବର୍ଷାରେ କେଉଁଠି ନା କେଉଁଠି ବନ୍ୟାର ମଧ୍ୟ ଆଶଙ୍କା ରହିପାରେ। ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଯେଭଳିରେ ବନ୍ୟା ଆସିବ, ବନ୍ୟା ଆଶଙ୍କାକୁ ଦୃଷ୍ଟିରେ ରଖି ଯାହା ସମସ୍ୟା ଆସିବ ସାମ୍ନା ସମସ୍ୟାକୁ ସମାଧାନ କରିବା ପାଇଁ ସମସ୍ତ ଅଫିସରମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ରହିଛି ଜରୁରୀକାଳୀନ ଅଧିକାରୀ ରହିଛନ୍ତି ତାକୁ ମଧ୍ୟ ସେ ତଦାରଖ କରୁଛନ୍ତି କିଭଳି ଭାବରେ ବିଭିନ୍ନ ଅଞ୍ଚଳର କିଭଳି ଭାବରେ ଏହାକୁ ସୁରକ୍ଷା ଦିଆଯାଇପାରିବ, ଲୋକଙ୍କୁ ସୁରକ୍ଷା ମିଳିପାରିବ, ତାହା ନେଇକି ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଇତିଶ୍ରୀ ଓକେ, ବହୁତ ବହୁତ ଧନ୍ୟବାଦ। ବାରିପଦାରୁ ଆମ ସହିତ ରଞ୍ଜନ ଦାସ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ ଏବଂ ବର୍ଷା ଲାଗି ରହିଥିବାରୁ ସେ ନେଇ ସୂଚନା ଦେଉଥିଲେ ଏବଂ ଭୁବନେଶ୍ୱରରୁ ଆମ ସହିତ ସ୍ୱପ୍ନାଞ୍ଜଳି ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।